ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି। ଏଇଠି ପୋଲିସ ଆଇନ ହିସାବରେ କାମ କରୁନାହିଁ। ଏଇଠି ପୋଲିସ ଷ୍ଟେସନ ହଉ, ଏସ୍ପି କାର୍ଯ୍ୟାଳୟ ହଉ, ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ଏସ୍ପି ହୁଅନ୍ତୁ, ଡିଜି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, କିମ୍ବା ଥାନାର ଆଇସି ହୁଅନ୍ତୁ, ଏମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା କିଭଳି ସୁରକ୍ଷିତ ରହିବ ଏଥିପାଇଁ ବ୍ୟସ୍ତ ନୁହନ୍ତି। ଏଇଠି ମାଆ ମାନଙ୍କୁ କିଭଳି ସମ୍ମାନ ମିଳିବ ଏଥିପାଇଁ ବ୍ୟସ୍ତ ନୁହନ୍ତି। ଏଇଠି କୋରେକ୍ସ, ଏଇଠି ମଦ ନିଶା କାରବାର କିଭଳି ବନ୍ଦ ହେବ ଓଡ଼ିଶାରେ, ଘୁଡ଼ୁଗୁଡ଼ି ପଟି ଜୁଆ, ଏଥିପାଇଁ ବ୍ୟସ୍ତ ବିବ୍ରତ ନୁହନ୍ତି। ଏମାନେ ବ୍ୟସ୍ତ ବିବ୍ରତ ଅଛନ୍ତି କେବଳ ବିଜୁ ଜନତା ଦଳର ଉପର ନେତାମାନଙ୍କର କଥାରେ, ହାକିମ ବାଜିରେ ହଁକୁ ହଁ ମିଲାଇ ତାଙ୍କୁ କିଭଳି ସୁରକ୍ଷା ଦେବେ, ତାଙ୍କ ନିର୍ଦ୍ଦେଶରେ କିଭଳି କାମ କରିବେ, ସେଥିପାଇଁ ଏମାନେ ବ୍ୟସ୍ତ ବିବ୍ରତ, ଯେଉଁଥିପାଇଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ନବ ଦାସ ଜଣେ କେନ୍ଦ୍ର ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ଜଣେ ପୋଲିସ ହତ୍ୟା କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଟିକେ କିଭଳି ଅଧିକ ବିପର୍ଯ୍ୟସ୍ତ ହୋଇଛି ତାର ପ୍ରମାଣ ମିଳିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ସ୍ଥିତିରେ ପହଞ୍ଚିଛି, ଓଡ଼ିଶା ସରକାର ବିରୁଦ୍ଧରେ ଗୋଟିଏ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମକୁ ସ୍ଥିର କରିସାରିଛି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଗୋଟିଏ ଦୁର୍ବାର ଆନ୍ଦୋଳନ କରିବ। ସ୍ୱାଭାବିକ କଥା, ଯେଉଁ ସମୟରେ ବିଜୁ ଜନତା ଦଳର ସମସ୍ୟା ଆସେ, ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ସାମ୍ନାରେ ଅପମାନିତ ଲାଞ୍ଛିତ ହେବାକୁ ପଡ଼େ, ସେ ସମୟରେ ନିଜକୁ ସୁରକ୍ଷା ଦେବା ପାଇଁ ନୂଆ ଧାରାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ଆନ୍ଦୋଳନର ଡାକରା ଦିଏ। ଏବଂ ସେଇଥିପାଇଁ ଯେଉଁ ଚାଉଳ ସମସ୍ୟା ନେଇକି ଏମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ୟା ପଛରେ କାରଣ ଅଛି ଯେ ନବ ଦାସ ହତ୍ୟାକାଣ୍ଡ ପରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଛବି ମଳିନ ହୋଇଯାଇଛି। ସେଇଥିପାଇଁ ସେ ଛବିକୁ ସୁଧାରିବା ପାଇଁ ଚାଉଳ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଦେଉଛି। ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ତ ଖୁସି ହେବା କଥା ଯେ ଓଡ଼ିଶା ସରକାର ଯେଉଁ 2 ଟଙ୍କା ଦେଉଥିଲେ ଚାଉଳ ପାଇଁ, ଟଙ୍କାଟିଏ ଯିଏ କିଣୁଥିଲେ ସେ ଦେଉଥିଲେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କହିଲେ ଟଙ୍କାଟିଏ ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ, ଓଡ଼ିଶା ସରକାରକୁ ମଧ୍ୟ 2 ଟଙ୍କା ଦେବାକୁ ପଡ଼ିବ ନାହିଁ। 1200 କୋଟି ଟଙ୍କା ବର୍ଷକ କେବଳ ରାଜ୍ୟ ସରକାର ସେଇଥିରେ ତାଙ୍କ ଟଙ୍କା ଫେରି ପାଇଲେ, ଓଡ଼ିଶା ସରକାର ଖୁସି ହେବା କଥା। ଏବଂ 5 କେଜି ସେଟା ତ ସାମୟିକ ଥିଲା, କରୋନା ମହାକାଳ ସମୟରେ ସାରା ଦେଶର ଲୋକଙ୍କୁ ସବୁ ରାଜ୍ୟକୁ ଯୋଗାଇ ଦିଆଯାଉଥିଲା, କେବଳ ଓଡ଼ିଶାକୁ ତ କାଟି ନାହାନ୍ତି, ସବୁ ରାଜ୍ୟକୁ, ଯେଉଁ ରାଜ୍ୟକୁ 5 କେଜି ଚାଉଳ ଦିଆହେଉଥିଲା କରୋନା ମହାକାଳ ସମୟରେ, ସେ ସବୁ ରାଜ୍ୟକୁ ବନ୍ଦ କରି ଦିଆଗଲା, ଓଡ଼ିଶା ମଧ୍ୟ ବନ୍ଦ ହେଲା। ଓଡ଼ିଶା ସରକାର ଯଦି ଏତେ ଦରଦ ଅଛି 5 କେଜି ଚାଉଳ ପାଇଁ, ଯେଉଁ 1200 କୋଟି ଟଙ୍କା ସେମାନେ ଚାଉଳରୁ ଏବେ ପାଇଲେ, ଯେଉଁଟା କେନ୍ଦ୍ର ସରକାର ଭରୁଛି, କିଏ ମନା କରୁଛି? ଯଦି ପ୍ରକୃତିରେ ଦରଦ ଅଛି ତାହେଲେ 1200 ଟଙ୍କାର ଚାଉଳ କିଣିକି ସେ 5 କେଜି ଲେଖା ଚାଉଳ ବାଣ୍ଟି ଦିଅନ୍ତୁ ରାଜ୍ୟ ସରକାର, କିଏ ମନା କରୁଛି ରାଜ୍ୟ ସରକାରକୁ?